ବହୁତ କ୍ଷତି ହେଇଯାଇଛି ଆଜ୍ଞା। 30 ପ୍ୟାକେଟ୍ ଧାନ ରଖିଥିଲି ସିଝାବାର୍ ଲାଗି, ସେଟା ବି ପୁରୁଷ ପୋଡ଼ି ଯାଇଛେ। କୁଲର୍ ଥିଲା, ମୋବାଇଲ୍ ଥିଲା, ପନିପରିବା ଥିଲା, ସବୁ ପୋଡ଼ି ଯାଇଛେ। କେତେ ପୁରନ୍ ଦେବେ ସେମାନେ? ଧାନ 30 ପ୍ୟାକେଟ୍ ଥିଲା, ଚାଉଲ 3-4 ପ୍ୟାକେଟ୍ ଥିଲା, ଗହମ ପ୍ୟାକେଟ୍ ଥିଲା, ଆରୁ ପନିପରିବାର ଥିଲା ବହୁତଟି। ନିଆଁଟା ସେଟା କେନ୍ଦ୍ରରେ ଲାଗ୍ଲା ଯେ ଆଜ୍ଞା, ଆମେ ତ ବସିଥିନୁ, ସେନା ବସିଥିନୁ ବୋଲି ରଡ଼ା ଗେର୍ଜା ହେଲେ ଯେନ୍ତା ଆମେ ସମସ୍ତେ ଧାଇନୁ, ଆରୁ ଲିଭାଲୁ ବି ସବୁ କନୁ, ଆରୁ ଦମକଲଟା ଆମର ପଛେ ଆସିଲା।